ଦଶମ ଶ୍ରେଣୀ ପିଲାମାନଙ୍କର ଇଂଲିଶ ପରୀକ୍ଷା ନଭେମ୍ବର 23ରୁ ଆରମ୍ଭ ହେବ। ତ ପିଲାମାନଙ୍କ ପାଇଁ ଆମେ ପ୍ରତ୍ୟେକ ବିଷୟରୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ଭିଡ଼ିଓ ନେଇକି ଆସିବା। ତ ଏଠି ପ୍ରଥମ ଭିଡ଼ିଓରେ ତମମାନଙ୍କୁ ମୁଁ ସିଲାବସ୍ ଦେଉଛି, କାହିଁକିନା ବହୁତ ସାରା ପିଲା କହିଥିଲେ କି ସାର୍ ଆମେ ସିଲାବସ୍ ଜାଣିନୁ, ଆମର ସିଲାବସ୍ ମନେ ନାହିଁ, ଆଉ ଥରେ ଟିକିଏ ରିକଲ୍ କରନ୍ତୁ। ତ ସେଥିପାଇଁ ଆଉ ଥରେ ମୁଁ ସିଲାବସ୍ର ଭିଡ଼ିଓ ଗୋଟେ ତିଆରି କଲି ତମମାନଙ୍କ ପାଇଁ। ଦେଖ, ତ ପ୍ରୋଜ୍ରୁ କେଉଁ କେଉଁ ବିଷୟ ପଡ଼ିବ, ଏ ଲେଟର୍ ଟୁ ଗଡ୍ ଆଟ୍ ଦ ହାଇସ୍କୁଲ ଫେଷ୍ଟିଭାଲ୍ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆ। ସାଇଡ଼୍ରେ ଆମ ଚ୍ୟାନେଲ୍ର ଲୋଗୋ ଲାଗିଛି, କେମିତି ଲାଗୁଛି ଟିକେ କମେଣ୍ଟ ସେକ୍ସନ୍ରେ ଜଣାଇବ। ତା'ପରେ ପୋଏଟ୍ରି, ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଦ ସଲିଟାରୀ ରିଫର୍। ନନ୍ ଡିଟେଲ୍ସ ହେଉଛି କ'ଣ ଆସିବ, ଏ ଟାଇଗର୍ ଇନ୍ ଦ ହାଉସ୍ ଦ ବେଗର୍। ଏଠି ଗୋଟେ କଥା ମୁଁ ତୁମମାନଙ୍କୁ କହିବି, ଯେଉଁ ଲଙ୍ଗ୍ ଟାଇପ୍ ତୁମମାନଙ୍କର ଆସିବ 30 ମାର୍କ, ସେଥିରୁ ନନ୍ ଡିଟେଲ୍ରୁ କିଛି ବି ଏମିତି ଲଙ୍ଗ୍ ଟାଇପ୍ ଆସିବନି, କେବଳ ପ୍ରୋଜ୍ରୁ ଆସିବ 2ଟା, ତା ଭିତରୁ ଗୋଟେ କରିବ। ପୋଏଟ୍ରିରୁ ଆସିବ 2ଟା, ତା ଦେହରୁ ଗୋଟେ କରିବ, ହେଲା। ତା'ପରେ ଗ୍ରାମାର, ଟେନ୍ସ ରିଭାଇଜ୍ଡ, ଟାଇପ୍ସ ଅଫ୍ ସେଣ୍ଟେନ୍ସ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ନନ୍ ଫାଇନାଇଟ୍ ଭର୍ବ ଫର୍ମସ୍, ପ୍ରିପୋଜିସନ୍ସ ପଡ଼ିବ। ତା'ପରେ ଏସ୍ଏ ଆସିବ, ଟ୍ରାନ୍ସଲେସନ୍ ଆସିବ, ରିପୋର୍ଟିଂ ଆସିବ। ଏଇଟା ହେଉଛି ତମମାନଙ୍କ ପାଇଁ ସିଲାବସ୍। ତ ଭିଡ଼ିଓକୁ ଟିକିଏ ସେୟାର୍ କର, ଆ ପରେ ପରେ ତମମାନଙ୍କୁ ଆମେ ପ୍ରତ୍ୟେକ ବିଷୟରୁ କ'ଣ ଇମ୍ପୋର୍ଟାଣ୍ଟ MCQ ଆସିବ ଆଉ ସବଜେକ୍ଟିଭ୍ ଆସିବ, ସେପାରେଟ୍ ସେପାରେଟ୍ ଭିଡ଼ିଓ ଏବେ ତୋମାନଙ୍କ ପାଇଁ ଆସିବ। କେବଳ ଯେ ଇଂଲିଶ୍ର ନୁହେଁ, ଆ ପରେ ପରେ ସାହିତ୍ୟ, ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ ସବୁର ମାନେ ପରୀକ୍ଷା ପୂର୍ବରୁ ତମମାନଙ୍କୁ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ମିଳିଯିବ। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଥିଲେ ନୋଟିଫିକେସନ୍ ତମମାନେ ପାଇପାରିବ, କାହିଁକିନା ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେତେବେଳେ ଅପଲୋଡ଼୍ କରିବୁ, ତମେ ଯଦି ମିସ୍ କରିଗଲ ପରୀକ୍ଷାରେ ହଇରାଣ ହେବ। ତ ସେଇ ମିସ୍ ନ କରିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର।